ଏକରେ ଷେଣ୍ଢକୁ ପୋଷିବୁ, ଦ୍ୱିତୀୟରେ ହେଉଛି ବର୍ଷାକୁ ତା ପାଇଁ କଷ୍ଟ, ତୃତୀୟରେ ଧାନ ଏଠି ପକେଇ ସାରିଲା ପରେ ତାପରେ ଗୁରୁ ଗାଇଗଳେ ଏଠି ଶୋଇବୁ। ଆଜିକାଲି 25 ଦିନ ପରେ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଆକାଉଣ୍ଟ ଟଙ୍କାଟା ଆସିଛି। ଆଡଭର୍ଟାଇଜମେଣ୍ଟ ଗଭର୍ଣ୍ଣମେଣ୍ଟ ସବୁ ମିଛ କଥାରେ ଚାଲିଛି। ଭଦ୍ରକ ବ୍ଲକର କେଦାରପୁର ପଞ୍ଚାୟତର ବିଧାୟକଙ୍କ ପ୍ରତିନିଧି ପରିଚାଳନା କରୁଛନ୍ତି। ଏସଓଜି ଗ୍ରୁପରେ ଯେତିକି ମାନେ ତାଙ୍କର ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କର ରେଜିଷ୍ଟ୍ରେସନ ଫୁଲ ହେଲା ପରେ ଟାର୍ଗେଟ ରହିଛି, କିନ୍ତୁ ସୋସାଇଟିରେ ମାନେ ଅଧିକ ପରିମାଣରେ ମାନେ ରେଜିଷ୍ଟ୍ରେସନ ହେଇଛି, କିନ୍ତୁ ଏଠି ଟାର୍ଗେଟ ନାହିଁ। ମୁଁ ତ ଚାଷ ଛାଡ଼ିବି ଏଇ ବର୍ଷ କତୁରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି, ଏଇଠି ତାଙ୍କରି ଫଟୋ ରଖିକି ମୁଁ ଆତ୍ମହତ୍ୟା କରିମି ଏଇଟା କଥା ଦେଉଛି ସମସ୍ତଙ୍କ ସାମ୍ନାରେ। ଭଦ୍ରକର ଇଚ୍ଛାପୁରୁ ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ମଣ୍ଡି ପ୍ରତାରଣା, ଆଜି ରାତି 8:30।